ଓହୋ କ'ଣ କରିମି ପେଟଟା ଜମାରୁ କମିବା ପାଇଁ ନାହିଁ ଛାଡ଼। ଛାଡ଼ ନୁହଁ, ପେଟ କମିବ ତାର ସବୁ ଅଛି, ତତେ କରିବା ପାଇଁ ପଡ଼ିବ। କେମିତି ପେଟ କମିବ? ତୁ ଶୁଣ ବଜା। ଚିକେନ ମଟନକୁ ତୁ ମୁହଁ ମୋଡ଼ି ଦବୁ, ଫାଷ୍ଟ ଫୁଡ ଦେଖିଲେ ତୁ ମୁହଁ ବୁଲେଇବୁ, ବରା ପିଆଜି ଦେଖିଲେ ଆଖି ବୁଜି ଦବୁ, ପିଅର ମଦକୁ ତୁ ଥୁ କରିଦବୁ, ମିଠା ଜାତୀୟ ଦ୍ରବ୍ୟକୁ ପାଟିରେ ନ ଦବୁ, ଡେଲି ତୁ ରୁଟି ସାଲାଡ ଖାଉଥିବୁ, ରାତି 10ଟାରେ ତୁ ସେଜକୁ ତ ଯିବୁ, ସକାଳୁ 5ଟାରୁ ଉଠି ଚାଲିବାକୁ ଯିବୁ, ଯଦି ମୁହ କଥା ତୁ ନ ମାନିବୁ, ପେଟ ବଢି ବହୁ ରୋଗ ହବ ତୁ ନାମ ତ ନବୁ। ଏଇ ଗୀତ ବନ୍ଦ କର ନା ଫୋପାଡ଼ିବେ ହେ କଂସା ଦେଖିବେ। ଖାଇନା ବସି ତମ କଥା ଶୁଣୁଥିବି। ଯୁଗ ଖରାପ ଆଉ।